नमस्कार फ्रेंड्स, आपण मानको आज राशिफल वीडियो रे स्वागत जनाउची। तेबे एमिति प्रतिदिन निजर राशिफल जानिबा पई आम चैनल को सब्सक्राइब करंतु ओ पाखर थिबा बेल आइकन को प्रेस करी ऑल नोटिफिकेशन को सिलेक्ट करंतु, जा फल रे आपण प्रथमे देखि पारिबे आम वीडियो। ए वीडियो रे आमे आपण को मेष ठारु नै कि मीन पर्यंत आज राशिफल विषय रे जानिबो। आज दिन आपण किपर कटो आपण क्यों देवादेवी को पूजा कले आपण दिन की भल भाव कटो ये भिडियो आपण मैंने जापारे। सो तेणु भिडियो टी शेष पर्यटन देखु। आज 21 अक्टोबर गुरुवार 2021 नक्षत्र भरणी तिथि कृष्णपक्ष द्वितीय। आज सूर्योदय होती 6:14 और सूर्यास्त 6:20। आज शुभ बेला हूँ 11:45 दिन 4:05 पर्यंत और शुभ बेला हूँ 5:05 राति 8:55 पर्यंत। विशेषतः आज राशिफल आपन को के जिनस प्रति बेस ध्यान देवा उचित एवं काठारो आपन बंचिबा उचित से विषय आज आपन को अवगत कराइबो। कौन आज आपन को उन्नति पथरे नेबो एवं कौन आज आपन को सामना रे बाधा सृष्टि करिबो, आसंतु देखिबा आज कौन कहचे आपन को ग्रह नक्षत्र। मेष राशि, आपन को शक्तिर स्तर बढ़ि चली पारे, लोक मानक ध्यान आकर्षित करिवार सफल हेबे, उन्नतिर नूतन मार्ग खोली जीव। आज निज कार्यालय शीघ्र बाहर निजर मनोरंजन उपरे टिके ध्यान दियंतु। आपण को जीवन साथी सहित सहभागी सहित ध्यान को नहीं मध्य झगड़ा लागी पारे, किंतु आपण आपण को शांत स्वभाव द्वारा परिस्थिति को संभाली नेबे। परिवार लोकन को दरकार को गुरुत्व दियंतु, तांकर सुख दुखर भागीदारी होंतु, ताहेले तांको अनुभव हेबो कि आपण सतरे तांकर ध्यान रखंतु। एक पाख्या प्रेम संबंध हृदय पीड़ा दे पारे, एमितिया परिवर्तन आणंतु जहाँकि आपण को रूप रंग रे वृद्धि आणिब। संभाव्य साथी को अपमान आड़ को आकर्षित करिब। आपण को जीवन साथी को दाबी आपण को मानसिक चापर कारण बनी पारे। आज कौन से नाटक बा फिल्म देखि कौन से पहाड़िया जगह को जीवा को इच्छा करि पारंति। संध्या 6:19 पर्यंत घात चंद्र और पर द्वितीय चंद्र हेतु धन क्षय क्षति मानसिक अस्थिरता परिवार रे शारीरिक पीड़ा भोगी पारंति। वाणिज्य व्यवसाय परिवार आय स्वल्प हेबो और कर्मरे बाधा विघ्न एवं कर्म प्रति अनाग्रह भाव जाग्रत हेबो। जो मानक कृतिका मेष समान सतर्कता अवलम्बन करंतु। विद्यार्थी क्रीड़ाविद कर्मरे आलस्यता ग्रहण करिवे। महिला माने धन क्षय क्षति करि पारंति। आज आपण को शुभ रंग होछि हलदिया, शुभ संख्या होछि 11, आराधना होछन्ति प्रभु हनुमान। वृष राशि, पूजा पाठ रे अधिक समय देबे, स्त्री और माँ को पूरा सहयोग पाई पारंति। कैरियर रे उन्नति रो संभावना रहुछि। आपण को मानक भीतर जो मान ओवर टाइम काम करछंती से मान आज तांको ऊर्जा रे अनुभव करी पारंती एवं दिन जाक चाप एवं दुविधा रे रही पारंती। तहार बिना परामर्श आज किछि निवेश करंतु नाही। भोरै जीवन शांति एवं दुख भरा रहिबो। यात्रा करबा जो आज आपण को मन भल पाइबा ओ खुशी रे भरी उठी पारे। यदि निजर जिनिस संभाली कि न रखिबे ताले क्षति एवं चोरी हेबार संभावना रहुछि। आपण आपण को जीवन साथी साहय नहीं कि जीवन प्रत्येक विपद अति सहज सम्मुखीन हो पारे। घर कौन से सदस्य आज आपण सहित प्रेम संपर्क कढ़ती आपण तक ठीक उपदेश देवार आवश्यक रोचे। द्वादश चंद्र एवं श्रीचंद्र उभय भोग हेतु आय ठार व्यय बहुत कम रश समाज सामाजिक प्रतिष्ठा वृद्धि पाव। वाणिज्य व्यवसाय पर आय उत्तम हो एवं कर्म सफलता समान एवं समस्त श्रद्धाभाजन हो पारती। जो मान रोहिणी एवं मुगशिरा वृष से शुभ फल पाई विद्यार्थी क्रीड़ा सुनाम अर्जन करें। महिला मान पर सेवार व्रती हे। आज आपण शुभ रंग हूँ सिल्वर, शुभ संख्या हूँ 12, आराधना होती माँ समलेश्वर। मिथुन राशि, इष्टदेव को पूजा अर्चना करूँ, शुभ फल वृद्धि हो पारे, आपण को भल सुजोग मिल पारे। घर जीवन सुख सुविधा वृद्धि हेब। आपण छुआलिया स्वभाव पुणी थे देखा लगी पारे। आपण मजा करार मनदशार रही पारती। निजक गोटे आड़ नूतन उत्तेजित अवस्था पाईपर और आपण को अर्थ अवस्था लाभ हो पारे। पूर्व पुरुष जमीर खबर शुणिकी पर लोक खुशी रही पारती। आज आपण को संध्या सुंदर फूल एवं उपहास सहित आज बीती पारे। आज खाली समय आपण खेल पसंद करती, किंतु सावधान रहंतु कारण दुर्घटना होवार संभावना रहुची। होई पारे कि आपण को जीवन साथे आज सुंदर शब्द आपण को जनइबे कि आपण तांको पई केते महत्वपूर्ण जीवन आपण को हिसाब से चलो जेबे आपण ठीक विचार एवं ठीक संगति रे
ରହିପାରିବେ। ଏକାଦଶ ଏବଂ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଅପବ୍ୟୟ ଅପବାଦ ଏବଂ ଅପଯଶରୁ ମୁକ୍ତି ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିପାରିବେ। ଯେଉଁମାନଙ୍କ ମୁଗଶିର ଏବଂ ପୁନଃବର୍ଷୁ ମିଥୁନ ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ା ବିଶ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆର୍ଦ୍ରତା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ଯାଉଛି। ରାଜନୀତିରେ ସଫଳତା ପାଇପାରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ, ମଦପାନ କରିବା ଠାରୁ ପରିହାର କରନ୍ତୁ। ନିଜକୁ ଆଜି ଗୋଟିଏ ନୂତନ ଉତ୍ତେଜିତ ଅବସ୍ଥାରେ ପାଇପାରିବେ ଓ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହୋଇପାରେ। ସାଙ୍ଗମାନଙ୍କୁ ନିଜର ସେବା କରିବା ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହୁଛି ଓ ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଖୁସି କରାଇ ପାରିବେ। ଯଦି କିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର କରନ୍ତୁ। ବହୁତ କାମ ଲୋକମାନେ ହିଁ ଆପଣଙ୍କ ଆକର୍ଷଣ ଚିତ୍ରର ରହସ୍ୟ ଜାଣିପାରିବେ। କିଛି ଲୋକ ଭାବୁଛନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଏବଂ ଯୁକ୍ତିତର୍କ ମଧ୍ୟରେ ବୁଲିଥାଏ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରସନ୍ନ ରହିବ। ମନେ ରଖନ୍ତୁ କି ଧନ ଅର୍ଥ ସମ୍ବନ୍ଧ କୌଣସି ବଡ଼ ଘଟଣା ନୁହେଁ। ଆପଣ ଧନ ଅର୍ଜନ କରିପାରିବେ, କିନ୍ତୁ ସମ୍ବନ୍ଧ ନୁହେଁ। ଦଶମ ଏକାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଭାଗ୍ୟରେ କର୍ମରେ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିବ। କର୍ମରେ ସଫଳତା, ଏକାଗ୍ରତା ଓ ଆନ୍ତରିକତା ମଧ୍ୟରେ ଅଧିକ ରହିପାରେ। ଯେକୌଣସି କର୍ମ ହାତକୁ ନେବେ ସେଥିରେ ଶତ ପ୍ରତିଶତ ସଫଳତା ହାସଲ କରିବେ। ଯେଉଁମାନଙ୍କ ପୁନଃବର୍ଷ ଏବଂ ଅକ୍ଲେଶା କର୍କଟ ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ, ମହିଳାମାନେ ଆତ୍ମନିର୍ଭର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଜୀବନରେ ସଫଳତା ଲାଗି ଦିନଟି ବହୁତ ଭଲ ରହୁଛି। ଅଯଥା ଚିନ୍ତାରୁ ମୁକ୍ତି ପାଇପାରିବେ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିପାରନ୍ତି। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଗୋଟିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଜମିଜମା ମାମଲାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଗୃହ ପ୍ରବେଶ ପାଇଁ ଆଜି ଗୋଟିଏ ଶୁଭ ଦିନ ଅଟେ। ଆଜି ଆପଣଙ୍କୁ ସତ୍ୟତାର ସାମ୍ନା କରିବାକୁ ପଡ଼ିବ ଓ ତାହା ଯୋଗୁଁ ଆପଣ ନିଜ ପ୍ରିୟାକୁ ମଧ୍ୟ ଭୁଲିଯିବାକୁ ନିଷ୍ପତ୍ତି ନେଇପାରନ୍ତି। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆବଶ୍ୟକତାକୁ ଅଦେଖା କରିପାରନ୍ତି, ଯାହା କାରଣ ଆପଣ ବିରକ୍ତି ହୋଇପାରନ୍ତି। ଆଜି ଛୁଟି ଦିନ କୌଣସି ମଲ୍ଟିପ୍ଲେକ୍ସରେ ଯାଇକି କୌଣସି ଭଲ ଚଳଚ୍ଚିତ୍ର ଦେଖିବା ଠାରୁ ଭଲ ଆଉ କ'ଣ ହୋଇପାରେ। ସାତବାର ଏବଂ ସନ୍ଧ୍ୟା 6:19 ପର୍ଯ୍ୟନ୍ତ ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି କୃତକର୍ମରେ ପଶ୍ଚାତ୍ତାପ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଓ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହ ମତାନ୍ତର ଦେଖାଦେଇପାରେ। ଗୁରୁଜନଙ୍କ ସହିତ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେବ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନି ସିଂହ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଅବହେଳା କରିବେ, ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ବେପାରରେ ମନ ପ୍ରାଣ ଢାଲି କାମ କରିବା ହେତୁ ଯଥେଷ୍ଟ ଲାଭ ପାଇପାରିବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନାର ସମ୍ଭାବନା ରହୁଛି। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ରହୁଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କ ଅନେକ ସମସ୍ୟାର ସମାଧାନ କରିପାରିବେ। ପରିବାର ପାଇଁ ଭଲ ଏବଂ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା ଦୃଷ୍ଟିରୁ ଭାବିଚିନ୍ତିକି କ୍ଷତି ଉଠାଇ ପାରନ୍ତି। ଚାଲିଯାଇଥିବା ସୁଯୋଗ କାରଣରୁ ଡରନ୍ତୁ ନାହିଁ, ଆଜି ଉତ୍ତେଜିତ ରହିପାରନ୍ତି, କାରଣ ଆପଣଙ୍କ ପ୍ରିୟା ଆଜି ଫୋନ୍ କରିପାରନ୍ତି। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟାର କଥା ହୋଇପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ମଧ୍ୟ ନିଶ୍ଚୟ ମିଳିଯିବ। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ତାଙ୍କୁ ପଡ଼େନି ଏବଂ ଉତ୍ତମ ବ୍ୟାୟାମ ମଧ୍ୟ ଅଟେ। ଅଷ୍ଟମ ଏବଂ ନବମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ବାଦବିବାଦ ସ୍ୱାସ୍ଥ୍ୟ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଦେଖାଦେଇପାରେ ଓ କର୍ମରେ ବାଧାବିଘ୍ନ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ।
ଧନ କ୍ଷୟକ୍ଷତି ମାନସିକ ଅସ୍ଥିରତା ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନି କନ୍ୟା ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଶକ୍ତିମାନ ଅନୁଭବ କରିବେ, ପରିଶ୍ରମର ତୁରନ୍ତ ଫଳ ମିଳିପାରେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, ପ୍ରେମରେ ସଫଳତା ନିଶ୍ଚୟ ପାଇପାରିବେ। ନିତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହା କଲେ ଖୁସି ଅନୁଭବ କରିପାରନ୍ତି। ଆଜି ଦିନବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟାବେଳକୁ ଧନ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ହୋଇପାରନ୍ତି। ଆପଣଙ୍କ ମାତାପିତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତା ଓ ଉତ୍ତେଜନାର କାରଣ ହୋଇପାରେ। ଆଜି ଆପଣଙ୍କ କାରଣ ଚାରିଆଡ଼େ ପ୍ରେମ ହୋଇ ପ୍ରେମ ବ୍ୟାପିପାରେ। ଆଜି କଥାବାର୍ତ୍ତା ହିଁ ଆପଣଙ୍କୁ ବଳ ଦେବ ବୋଲି ପ୍ରମାଣିତ ହେବ। ଟିକେ ଚେଷ୍ଟା କରିବେ ଯଦି ତାହେଲେ ଆଜି ଦିନ ଆପଣଙ୍କ ବୈବାହିକ ଜୀବନ ଭିତରୁ ଗୋଟିଏ ବିଶେଷ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କ ମନର ଭାବନା ଏବଂ ସୁଖ ଦୁଃଖ ବନ୍ଧୁ ବା ସମ୍ପର୍କୀୟଙ୍କୁ କହିପାରନ୍ତି। ସନ୍ଧ୍ୟା 6:19 ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ପରେ ଅଷ୍ଟମ ଚନ୍ଦ୍ର ହେତୁ ଧନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟ ମଧ୍ୟମ ଆୟ ଏବଂ କର୍ମରେ ଆଂଶିକ ସଫଳତା ପାଇପାରନ୍ତି। ସନ୍ଧ୍ୟା 6:19 ପରେ ସପ୍ତମ ଚନ୍ଦ୍ର ଏବଂ ବିଘ୍ନ ଅସ୍ଥିରତା ଦେଖାଦେଇପାରେ। ଯେଉଁମାନଙ୍କ ବିଶାଖା ତୁଳା ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କୁ ଶୀଘ୍ର ନୂତନ ଦାୟିତ୍ୱ ମିଳିପାରେ। ରାଜନୀତିରେ ଯୋଗାଯୋଗ ଭଲ ରହୁଛି। ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧିତ ପରେ ମହକି ଉଠିବ ଓ ସମସ୍ତଙ୍କୁ ଆକର୍ଷିତ କରିପାରେ। ବିନା ଚିନ୍ତା କରି କାହାକୁ ମଧ୍ୟ ଧନ ଦେବା କଥା ନୁହେଁ, ନହେଲେ ଆପଣଙ୍କୁ ଆଗାମୀ ସମୟରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିଦେବାର ସମୟ ଆସିଯାଇଛି। ଜୀବନର ଉଠାବସାରେ ତାଙ୍କ କାନ୍ଧରୁ କାନ୍ଧ ମିଶାଇ ରହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କୁ ଖୁସିର ଋତୁ ନେଇକି ଆସିପାରେ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟାଙ୍କ ପାଇଁ ଅତି ବହୁମୂଲ୍ୟ ପ୍ରମାଣିତ ହେବ। ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ସାରିବାକୁ ପଡ଼ିପାରେ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରୟତ୍ନ କରିବାକୁ ପଡ଼ିବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରେ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ମୃତିରେ ବୃଦ୍ଧି ଅନୁଭବ କରିପାରନ୍ତି। ଆପଣଙ୍କ ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟ ଭଲ ରଖିବାରେ ଆପଣ ସକ୍ଷମ ହୋଇପାରିବେ। ସନ୍ଧ୍ୟା 6:19 ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର ଉପରେ ଘାତ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଆଂଶିକ ଫଳ ମିଳିପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ ସନ୍ଧ୍ୟା 6 ପରେ ମତାନ୍ତର ଆସିପାରେ। କର୍ମରେ ସଫଳତା ମିଳିଲେ ମଧ୍ୟ ମହିଳା ସହକର୍ମୀଙ୍କ ଠାରୁ ଅପମାନ ପାଇପାରନ୍ତି। ଯେଉଁମାନଙ୍କ ଅନୁରାଧା ପିଛା ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ମୌଜ ମଜଲିସରେ ମନ ଦେଇପାରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, କର୍ତ୍ତୃପକ୍ଷ ଆପଣଙ୍କୁ ନୂତନ ପରିଯୋଜନା ଅର୍ପଣ କରିବେ। ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ସହିତ ହସ ଖୁସିର ସମୟ କାଟିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହୁଛି। ନିଜକୁ ମାନସିକ ଭାବରେ ଖୁସି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଆପଣ ଯଦି ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଉଛନ୍ତି, ତେବେ ସାବଧାନ ହୋଇ ରହନ୍ତୁ, ନଚେତ୍ ଆପଣଙ୍କ ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ରହୁଛି। ଯେତିକି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟତଙ୍କ ସହିତ ଏମିତି ଚାଲିବ ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ଉଠୁଛି। ଆଜି ଏମିତି ବ୍ୟବହାର କରନ୍ତୁ ଯେ ଆପଣ ଜଣେ ବଡ଼ ପ୍ରସିଦ୍ଧ କଳାକାର, କିନ୍ତୁ କେବଳ ସେହି ଜିନିଷର ପ୍ରଶଂସା କରନ୍ତୁ ଯିଏ ପ୍ରଶଂସାର ପାତ୍ର ଅଟନ୍ତି। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀ ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଆପଣ ଆପଣଙ୍କ ପିଲାମାନଙ୍କୁ ବହୁତ ସ୍ନେହ କରିପାରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ିପାରିବେ ନାହିଁ। ସନ୍ଧ୍ୟା 6:19 ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟା ବୁଦ୍ଧି ଜ୍ଞାନ ଗରିମା ଲୋପ ପାଇପାରେ। ସନ୍ତାନମାନେ ଅବଜ୍ଞା କରିବେ। ମାତାପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଏବଂ କର୍ମରେ ବିଫଳତା ମାନସମାନ ହାନି ଘଟିବ। ସନ୍ଧ୍ୟା 6:19 ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ଆପଣଙ୍କ ଆତ୍ମବିଶ୍ୱାସର ସ୍ତର ଭଲ ରହୁଛି।
କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିପାରିବେ, ବ୍ୟବସାୟରେ ପ୍ରଚୁର ଲାଭ ପାଇପାରିବେ। ଖୁବ୍ ସାରା ଆତ୍ମବିଶ୍ୱାସ ଏବଂ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ସ୍ରୋତରୁ ଲାଭ ମିଳିପାରେ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ମାଗିପାରନ୍ତି, ଘରେ ଅସୁବିଧା ହୋଇପାରେ, କିନ୍ତୁ ନିଜ ଜୀବନସାଥୀ ସାଙ୍ଗରେ ବିବାଦ କରିବା ଠାରୁ ପରିହାର କରନ୍ତୁ। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ିପାରେ। ଆପଣଙ୍କ ଭିତରୁ କିଛି ଲୋକ ଶତରଞ୍ଜ ଖେଳ ଖେଳି କିମ୍ବା ଶବ୍ଦ ଖେଳ ଖେଳିପାରନ୍ତି ଓ କିଛି ଲୋକ ଗଳ୍ପ ପଦ ଲେଖିପାରନ୍ତି କିମ୍ବା ଭବିଷ୍ୟତର ଯୋଜନା କରିପାରନ୍ତି। ଜୀବନସାଥୀଙ୍କ ଖରାପ ବ୍ୟବହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ, ଏକା ବହୁତ ଥର କଷ୍ଟକର ହୋଇପାରେ, ବିଶେଷ କରିକି ସେହି ଦିନରେ ଯେତେବେଳେ ଆପଣଙ୍କ ପାଖରେ ବେଶୀ କିଛି କରିବାକୁ ନାହିଁ। ଏହାଠାରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ସନ୍ଧ୍ୟା 6:19 ପରେ ଚତୁର୍ଥ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଅଧିକ ରହିବ ଏବଂ ଆର୍ଥିକ ସ୍ଥିତିରେ କିଛିଟା ଉନ୍ନତି ଆସିପାରେ। କର୍ମରେ ସଫଳତା, ସମ୍ମାନ ଓ ପଦସ୍ଥ କର୍ମଚାରୀଙ୍କ ଶ୍ରଦ୍ଧାଭାଜନ ହୋଇପାରିବେ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ମନରେ ଦୁଶ୍ଚିନ୍ତା ଓ ଅସ୍ଥିରତା ପ୍ରକାଶ ପାଇବ। ଯେଉଁମାନଙ୍କ ଶ୍ରାବଣା ଏବଂ ଧନିଷ୍ଠା ମକର ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ଉଚ୍ଚମନା ହେବେ, ମହିଳାମାନେ ଆଭୂଷଣ ପ୍ରିୟା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 3, ଆର୍ଦ୍ଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆପଣଙ୍କ ପ୍ରୟାସ ଲାଭଦାୟକ ପ୍ରମାଣିତ ହେବ। ରାଜ୍ୟ ବାହାରକୁ ଯିବା ପାଇଁ ରାସ୍ତା ଉନ୍ମୁକ୍ତ ହେବ। ଦାମ୍ପତ୍ୟ ଜୀବନ ସାମଞ୍ଜସ୍ୟ ବଜାୟ ରଖନ୍ତୁ। ପୂର୍ଣ୍ଣତା ସୁଖମୟ ଆଜି ଭୋଗ କରିପାରିବେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ଵ ବୁଝିପାରିବେ। ଆଜି ନିଜର ଦୈନିକ କାର୍ଯ୍ୟରୁ ବିଶ୍ରାମ ନେଇକି ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଆନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ପାଇବା ଏବଂ ଖୁସିରେ ଭରି ଉଠିପାରେ। ଖେଳକୁଦ ଜୀବନରେ ଅତ୍ୟନ୍ତ ଜରୁରୀ ରହୁଛି, କିନ୍ତୁ ଏଥିରେ ଏତେ ମଧ୍ୟ ମାତନ୍ତୁ ନାହିଁ ଯେ ଆପଣଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ଅଛି ଓ ନିଜର ପ୍ରିୟା ସହିତ ଯଥେଷ୍ଟ ସମୟ କାଟିବାର ସମ୍ଭାବନା ରହୁଛି। ଏମିତି ହେବନି କାହିଁକି, ଏମିତି ସମୟ ଆସିଛି ଯାହା କୌଣସି ସମ୍ପର୍କକୁ ସୁଦୃଢ଼ କରେ। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉପଭୋଗ ହେଉଥିବା ହେତୁ ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ପ୍ରତିମତି, ଉଚ୍ଚ ସମ୍ମାନ ଓ ଉଚ୍ଚ ପଦବୀ ମିଳିପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ ପରିବହନ ବ୍ୟବସାୟରେ ଆଖି ଦୃଶ୍ୟ ଆୟ ହୋଇପାରେ। କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହଯୋଗ ଲାଭ ପାଇପାରନ୍ତି। ଯେଉଁମାନଙ୍କ ଧନିଷ୍ଠା ଏବଂ ପୂର୍ବଭାଦ୍ର କୁମ୍ଭ ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ ଯଶସ୍ୱୀ ହୋଇପାରନ୍ତି, ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆର୍ଦ୍ଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ସକାରାତ୍ମକ ଭାବନା ବଜାୟ ରଖନ୍ତୁ, ଧୈର୍ଯ୍ୟ ଧରି କାମ କଲେ ସଫଳତା ପାଇପାରିବେ। ସରକାରୀ କ୍ଷେତ୍ରରୁ ଲାଭ ମିଳିପାରେ। ନିଜର ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ସନ୍ତୁଳିତ ଏହାର ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନଯାକ ଆପଣ ଉର୍ଜାରେ ଭରା ରହିପାରନ୍ତି, ହୋଇପାରେ କି ହଠାତ୍ ଦେଖା ମଧ୍ୟ ଲାଭ ମଧ୍ୟ ଦେଇପାରେ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣ କରିବାରେ ଅସୁବିଧା ହୋଇପାରେ। ନିଜର ଆଖପାଖ ଲୋକଙ୍କ ସହିତ ବିବାଦ ନ କରନ୍ତୁ, ନଚେତ୍ ଆପଣ ଏକା ରହିଯିବେ ଓ ଆଖି କେବେ ମିଛ କୁହେ ନାହିଁ। ଆପଣଙ୍କ ଜୀବନସାଥୀ ଆଜି ଆଖିରେ କିଛି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିପାରିବେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି, ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବୃଦ୍ଧି ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତିରେ ରହିପାରନ୍ତି, ଯେପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। ନିଜର ସାଥୀ ପାଇଁ କୌଣସି ସ୍ୱାଦିଷ୍ଟ ଭୋଜନ ବନାନ୍ତୁ, ଆପଣଙ୍କ ଦୁର୍ବଳ ସମ୍ବନ୍ଧରେ ବୃଦ୍ଧି ଆସିଯିବ। ସନ୍ଧ୍ୟା 6:19 ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟ ପରିମାଣ କ୍ଷତି ଦେଖାଦେଇପାରେ। ଧନକୁ ନେଇ ବିବାଦ କିମ୍ବା ଠକାମିରେ ପଡ଼ିପାରନ୍ତି। କର୍ମରେ ଆଳସ୍ୟତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ମାନସିକ ଅସ୍ଥିରତା, ପରିବାର ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ସନ୍ଧ୍ୟା 6:19 ପରେ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ କିଛି ଶୁଭଫଳ ପାଇପାରନ୍ତି। ଯେଉଁମାନଙ୍କ ରେବତୀ ମୀନ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଅସ୍ଥିରମନା ହେବେ, ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9, ଆର୍ଦ୍ଧନା ହେଉଛନ୍ତି ମା ଧୂମାବତୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।